ଚେର ଏକ ରବିବାସରୀୟ ଛୁଟି ଦିନରେ ଏଲି ଡାକିଥିଲା ତାହାର ନୂଆ କରି ଗଢ଼ିଥିବା ଘରକୁ। ସହରର ମଝାମଝି ଠିକ୍ ଛାତି ଉପରେ 850 ବର୍ଗ ମିଟରର ଛୋଟ ଜାଗା ଉପରେ ଚିତ୍ରରେ ଥିବା ଭଳି ଛୋଟ ଘରଟିଏ ଖୁବ୍ ସୁନ୍ଦର ଭାବରେ ତାହାକୁ ସଜାଇଥିଲା ଏଲି। ଯେଉଁଠି ଯେଉଁ ଜିନିଷ ରହିବା କଥା ଠିକ୍ ସେମିତି ହିଁ ରହିଥିଲା, ସ୍ଥିର ଚିତ୍ରଟିଏ ପରି। ଏଲି ସବୁବେଳେ ଏମିତି ଖୁବ୍ ଶୃଙ୍ଖଳିତ ତାହାର କାର୍ଯ୍ୟଧାରା। ସବୁକିଛି ଯୋଜନା ଅନୁସାରେ ସେ କରେ। ମୁଖ୍ୟ ଫାଟକ ଟପିଲେ ତଳ ମହଲାରେ ପଟିକୁ, ଆଉ ବଳକା ଜାଗାରେ ଗୋଟିଏ ଶୋଇବା ଘର ସହ ଛୋଟ ଗୋଟିଏ ରୋଷେଇ ଘର, ତାକୁ ଲାଗି ଚଳପ୍ରଚଳ ହେବା ପାଇଁ ଖଣ୍ଡେ ବୈଠକଖାନା। ଏଲି ଆମକୁ ଉପର ମହଲାକୁ ଆସିବାକୁ ଇସାରା ଦେଲା, ଯେଉଁଠାରେ ସେ ତାହାର ସ୍ୱାମୀଙ୍କ ସହ ରହୁଥିଲା। ତା ଉପର ମହଲାଟି ବିଦେଶରେ ରହୁଥିବା ତାର ପିଲାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା ଏବଂ ଯାହାକି ପ୍ରାୟତଃ ତାଲା ପଡ଼ି ରହୁଥିଲା। ଖୁବ୍ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିଲା ଏଲି। ଖାଇସାରିବା ପରେ ଆମମାନଙ୍କର ଟିକିଏ ଗପ ଜମିଲା। କଥା ଛଳରେ ମୁଁ ଏଲିକୁ ପଚାରିଲି, ବଗିଚା କାମରେ ତୋର ବହୁତ ସଉକ ଥିଲା ନା, ଆଜିକାଲି ତୁ ସେ କାମ କରୁଛୁ କି ନାହିଁ ଯେ? ଏଲି ସ୍ୱାଭାବିକ ଢଙ୍ଗରେ ଦୁଃଖ ପ୍ରକାଶ କଲା। ଏତେ ଛୋଟ ଜାଗା, ମାଟି କାହିଁ, ଜାଗା କାହିଁ, ତଳେ ଗଛ ଲଗାଇବା ସମ୍ଭବ ନୁହଁ। ଚାଲୁନୁ ଦେଖିବୁ, ମୋ ଛାତ ଉପରେ ମୁଁ ବଗିଚା କରିଛି ଯେ। ଏଲି ଚାଲିଲା ଆଗେ ଆଗେ, ତା ପଛେ ପଛେ ମୁଁ। ଛାତ ଉପରେ ସୁନ୍ଦର କୁନି ବଗିଚାଟିଏ, ଧାଡ଼ି ଧାଡ଼ି ବଡ଼ ବଡ଼ ସିମେଣ୍ଟ କୁଣ୍ଡ, ତା ଭିତରେ ନେନ୍ଥି ନେନ୍ଥି ହୋଇ ଫୁଟିଛି ମନ୍ଦାର, ଗୋଲାପ, ମଲ୍ଲି ଆଉ ବୋଗନଭିଲିଆ। ବଡ଼ ବଡ଼ କୁଣ୍ଡରେ ଛୋଟ ଛୋଟ ଆମ୍ବ ଓ ପିଜୁଳି ଗଛ, ଫଳ ବି ଧରିଛି। ଆରେ ବା, ଛାତରେ ତ ଅପୂର୍ବ ବଗିଚା କରିଛୁ, ମୁଁ ଆଖି ନଚାଇ କହିଲି। ଛାତ ଉପରେ ପଡ଼ିଥିଲା ଦୁଇଟି ବେତବୁଣା ଚୌକି। ଆମେ ବସିଲୁ ସାମ୍ନା ସାମ୍ନି ହୋଇ, ଠିକ୍ ଯେମିତି ସମୁଦ୍ର ଆଉ ଆକାଶ। ସୁଖ ଦୁଃଖ ବାଣ୍ଟିଲୁ, ଯେମିତି ସ୍କୁଲ ବେଳେ ନିଜ ନିଜର ବାଡ଼ିରୁ ଆଣିଥିବା ପିଜୁଳି ଓ ତେନ୍ତୁଳି ବାଣ୍ଟୁଥିଲୁ। ଏଲିର ଦୁଇ ପୁଅ ବିଦେଶରେ, ଜଣେ ଜର୍ମାନୀ ଆଉ ଜଣେ ଡେନମାର୍କରେ। ଏଲି ତା ମୋବାଇଲରେ ତା ପୁଅ, ବୋହୂ, ନାତି ନାତୁଣୀମାନଙ୍କର ଫଟୋ ଦେଖାଉଥିଲା। ମୁଁ ଖୁସି ହେଇ କହିଲି, ଆରେ ବା, ଖୁବ୍ ଗୁଲଗୁଲିଆ ହୋଇଛନ୍ତି ଛୁଆ ଗୁଡ଼ାକ। ସେମାନେ ଆସିଲେ ତୋର ଭଲରେ ସମୟ ବିତି ଯାଉଥିବ ନା? ଏଲି ମୁହଁରେ କଳା ମେଘ ଖଣ୍ଡେ ଝୁଲି ପଡ଼ିଲା। ମୁଁ କହିଲି, ଆରେ ମୁହଁ କାହିଁକି ଶୁଖାଇ ନେଲୁ, କହ କ'ଣ ହେଲା? ଏଲି ସେମିତି ମୁହଁ ଶୁଖାଇ କହିଲା, କାହିଁ ମୋର ସେ ଭାଗ୍ୟ, ମୁଁ ଖାଲି ସେମାନଙ୍କୁ ଫଟୋରେ ଦେଖିଛି ଯାହା, ସତରେ କେଉଁଠି ଦେଖିଛି ଯେ? 5 ବର୍ଷ ହେଲାଣି ଦୁଇ ପୁଅ ଆସିନାହାନ୍ତି। ସପ୍ତାହରେ ଥରେ ଆମ ଭଲ ମନ୍ଦ ପଚାରି ଦେଉଛନ୍ତି, ବାସ୍, ତାପରେ ତାଙ୍କର କର୍ତ୍ତବ୍ୟ ସରିଲା। ପିଲାମାନଙ୍କ ମନରେ କ'ଣ ଆମ ପିଢ଼ି ପରି ଆବେଗ ଅଛି? ଅଛି ସେ ନିବିଡ଼ତା? ସେମାନେ ଯନ୍ତ୍ର ପରି ହୋଇଗଲେଣି। ଏଲି ଗଛ ଲଗାଇଥିବା ବଡ଼ ବଡ଼ କୁଣ୍ଡର ମାଟିକୁ ଦେଖାଇ କହିଲା, ଏ ମାଟିଠାରୁ ବି ମୋ ଜୀବନ ହୀନ। ମୁଁ ଏଲିର ସିମେଣ୍ଟ କୁଣ୍ଡର ଗଛମାନଙ୍କୁ ଚାହିଁଲି। କୁଣ୍ଡ ଭିତରେ ସୀମିତ ମାଟିକୁ ଜାବୁଡ଼ି ଧରିଛି ଚେର। ଭୂଇଁରେ ମାଟି ଫଟାଇ ଉଠିଥିବା ଗଛର ଚେର ଭେଦିଯାଏ ଗଭୀରରୁ ଗଭୀରକୁ, ଖେଳିଯାଏ ପାଣି, ପବନ ଓ ଖଣିଜର ସନ୍ଧାନରେ। ଏଲି ଗଛର ଚେରମାନଙ୍କର ସେ ଅବକାଶ କାହିଁ, ସେ ଭାଗ୍ୟ କାହିଁ? ଖୁବ୍ ସୀମିତ ତାଙ୍କର ପାଦତଳର ମାଟି। ଯେଉଁଠି ବହଳପଣ ନାହିଁ, ଗଭୀରତା ନାହିଁ, ସେଠି ଅନ୍ତର୍ଭେଦର ସୁଯୋଗ କାହିଁ? ଯେଉଁଠି ବିସ୍ତୀର୍ଣ୍ଣତା ନାହିଁ, ସେଠାରେ ଖେଳାଇ ଯିବାର ଅବକାଶ କାହିଁ? ଏଲି ତା ପିଲାମାନଙ୍କୁ ଠିକ୍ ତା ଗଛର ଚେରମାନଙ୍କ ଭଳି ବଢ଼ାଇଥିଲା। ପିଲାମାନଙ୍କୁ ଅସୁବିଧା ହେବ ଭାବି ପ୍ରଥମେ ଯୌଥ ପରିବାରରୁ ଅଲଗା ହେଲା। ପୁଣି ସେ ରହୁଥିବା ଛୋଟ ସରକାରୀ କ୍ୱାର୍ଟରରେ ବେଳ ବେଳେ କିଏ ଆସୁଥିଲେ ବୋଲି ପିଲାମାନଙ୍କୁ ବୋର୍ଡିଂ ସ୍କୁଲରେ ନାମ ଲେଖାଇଲା। ପିଲାମାନେ ସେତେବେଳେ ଅନେକ କାନ୍ଦିଥିଲେ ପରିବାରଠାରୁ ଦୂରେ। ସାନ ପୁଅ ତ ଅନେକ ଦିନ ଯାଏ ଚୁପଚାପ ହୋଇଯାଇଥିଲା। ଏଲି କଠୋର ଥିଲା ସେମାନଙ୍କ ଭବିଷ୍ୟତ ନେଇ। ଯିଏ ଭୂଇଁରେ ବଢ଼େ, ଚେର ବିସ୍ତାରି, ସେ ଫଳ ଅଜାଡ଼ି ଦିଏ, ଛାଇ ବିଛୁଡ଼ି ଦିଏ। ଏଲି ତ ଅନେକ ଦିନରୁ ମାଟି ସହ ଚେରର ନିବିଡ଼ତାକୁ ହୁଗୁଳା କରିସାରିଥିଲା। ସେଠି ବନ୍ଧନର ଶକ୍ତପଣ ଆସିବ କେଉଁଠୁ?